ପାରାଦୀପ ଦେଖିବ ତ୍ରିମୁଖୀ ଲଢ଼େଇ। ବିଜେଡି ଓ ବିଜେପି ପ୍ରାର୍ଥୀ ନିଜ ନିଜ ଢଙ୍ଗରେ ଜନସମର୍ଥନ ସାଉଣ୍ଟୁଥିବା ବେଳେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ନିରଞ୍ଜନ ନାୟକ କର୍ମୀଙ୍କୁ ଏକାଠି କରିବାରେ ଲାଗି ପଡ଼ିଛନ୍ତି। ବିଜେଡି ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି କାର୍ଯ୍ୟ କରୁଛନ୍ତି। ପାରାଦୀପରେ ହୋଇଥିବା ଡେଭଲପମେଣ୍ଟ କାମ କେବଳ କଂଗ୍ରେସ ସମୟରେ ହୋଇଥିଲା। ରହିଯାଇଥିବା ମୌଳିକ ସମସ୍ୟାର ସମାଧାନ କେବଳ କଂଗ୍ରେସ ହିଁ କରିପାରିବ ବୋଲି ନିରଞ୍ଜନ ନାୟକ କହିଛନ୍ତି। ଧୀରେ ଧୀରେ ପାରାଦୀପରେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳୁଛି। ବିଭିନ୍ନ ଦଳ ପକ୍ଷରୁ କେଉଁଠି ଅଫିସ ଉଦ୍ଘାଟନ ହେଉଛି ତ ଆଉ କେଉଁଠି କର୍ମୀମାନଙ୍କ ସହିତ ବୈଠକ ବସୁଛି। କର୍ମୀମାନେ କିଭଳି ଭାବରେ ଭୋଟରମାନଙ୍କ ପାଖକୁ ଯିବେ ଏବଂ ଭୋଟରମାନଙ୍କୁ କିପରି ବୁଝେଇବେ ତାହା ଗୁରୁ ମନ୍ତ୍ରଣା ଦେଉଛନ୍ତି ପ୍ରାର୍ଥୀମାନେ। ଆସନ୍ତୁ, ଆମେ ସହିତ ସିଧାସଳଖ ଅଛନ୍ତି କଂଗ୍ରେସର ପ୍ରାର୍ଥୀ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ, ଆଇନଜୀବୀ ହେଉଛନ୍ତି ନିରଞ୍ଜନ ନାୟକ। ଆସନ୍ତୁ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପାରାଦୀପ ନିର୍ବାଚନ ମଣ୍ଡଳୀରେ ସବୁଠୁ ବଡ଼ ସମସ୍ୟା ହେଉଛି ନିଯୁକ୍ତି। ଏଠି ଆପଣ ନିଯୁକ୍ତି ଦେଖିବେ, ଆପଣ ଶିକ୍ଷା ଦେଖିବେ, ଏଠି ସ୍ୱାସ୍ଥ୍ୟ ଦେଖିବେ, ଏଠି ଭୂତଳ ଜଳର ବ୍ୟବସ୍ଥା ମାନେ ଦେଖିବେ, କୌଣସିରେ କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, ଏଠି ଦୁଇଟି ସରକାର ଏଠି ବିଫଳ। କ'ଣ କହିବେ, ଚଳିତ ବର୍ଷ ନିର୍ବାଚନରେ ଆପଣ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ ବୋଲି ଆଶା ରଖିଛନ୍ତି? 100%। କଂଗ୍ରେସ ଦଳ ହେଉଛି ମହାନ ଦଳ। ମୋତେ ଏଠି କଂଗ୍ରେସ ଦଳ ଅହିଂସା ଦଳ। ମୁଁ ମୋର ମାନେ କ୍ୟାମ୍ପେନ୍ ଷ୍ଟାଇଲ୍ ମୋର ଅଲଗା। ମୁଁ ଡୋର୍ ଟୁ ଡୋର୍ ଯିବି। କେନ୍ଦ୍ର ସରକାର, ରାଜ୍ୟ ସରକାର ବିଫଳତା ବିଷୟରେ ମୁଁ ବଖାଣିବି। ମୋତେ ଜାଣିଛନ୍ତି, ମୋତେ ସାଧାରଣ ଗୁରୁଜନମାନେ ମୋତେ ଆଶୀର୍ବାଦ କରିଛନ୍ତି। ମୁଁ 100% ବିଜୟ ଲାଭ କରିବି ବୋଲି ମୋର ଆଶା ଅଛି। କେମିତି କ'ଣ ପ୍ରସ୍ତୁତି ଆରମ୍ଭ ହୋଇଗଲା? ମୁଁ ପୁରା ଆମର ଯେଉଁ ଗୋଟେ ଥାଏ, ଇଲେକ୍ସନ୍ ଗାଇଡ଼ଲାଇନ୍ ଥାଏ, ମୁଁ ତାକୁ ମାନେ ତାଙ୍କୁ ମୁଁ ଦେଖୁଛି, ସେମାନଙ୍କର କେବେ ଆମର ଯେଉଁଟା ଯାଏ ପ୍ରଚାର କେମିତି କ'ଣ ହେବ, ସବୁ ଟାଇପ୍ର ମୁଁ ପ୍ରସ୍ତୁତ ଅଛି। ଯାହା କହୁଥିଲେ କଂଗ୍ରେସ ପ୍ରାର୍ଥୀ ଅଛନ୍ତି ନିରଞ୍ଜନ ନାୟକ, ଯାହା କହିବା କଥା, ଡୋର୍ ଟୁ ଡୋର୍ ଯିବେ ଏବଂ ପ୍ରାର୍ଥୀମାନଙ୍କୁ ବୁଝିବେ ଏବଂ ଯେଉଁ ରହିଛି ମୌଳିକ ସମସ୍ୟା, ପାରାଦୀପରେ ଯେଉଁ ମୌଳିକ ସମସ୍ୟା ରହିଛି ତାକୁ ନିଶ୍ଚିତ ରୂପରେ ଦୂର କରିବେ ଏବଂ ଯେଉଁ ଲୋକଙ୍କର ସୁଖ ଦୁଃଖରେ ସବୁବେଳେ ପାଇଁ ସାଥୀ ରହିବେ। ଯେଉଁ ସମୟରେ ଲୋକମାନେ ତାଙ୍କୁ ଖୋଜିବେ, ସେ ନିଶ୍ଚିତ ରୂପରେ ଆସି ଲୋକମାନଙ୍କ ପାଖରେ ରହିବେ। ତେଣୁ ଏହି ପ୍ରତିଶ୍ରୁତି ନେଇକରି ସେ ବର୍ତ୍ତମାନ ଲୋକମାନଙ୍କ ପାଖକୁ ଯିବେ ଏବଂ ଭୋଟ ଭିକ୍ଷା କରିବେ ଏବଂ ଚଳିତ ନିର୍ବାଚନରେ ଅଧିକରୁ ଅଧିକ ଭୋଟ ମାତ୍ରାରେ ସେ ବିଜୟ ଲାଭ କରିବେ। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।